ସୁଧିପଡ଼ାଠାରେ କ୍ଷୁଦ୍ର ଦାନା ଶସ୍ୟ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ। କ୍ଷୁଦ୍ର ଦାନା ଶସ୍ୟ ଖାଦ୍ୟ ମହୋତ୍ସବ ଶ୍ରୀ ଅନ୍ନ ଅଭିଯାନ ଜି ଉଦୟଗିରି କତିଙ୍ଗିଆ ସୁଧିପଡ଼ାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସମରିଟାନ୍ ସ୍ୱୟଂ ସହାୟକ ଦଳ ମାଣ୍ଡିଆରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି 90ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖାଇବାକୁ ପରିବେଷଣ କରିଥିଲେ। ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ନାୟବ ସରପଞ୍ଚ, ସ୍ଥାନୀୟ ଗୋଷ୍ଠୀ କୃଷି ଅଧିକାରୀ, ଆର୍ସିଡିଏସ୍ ଅଧିକାରୀ ସଞ୍ଚଳା ବେହେରା ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଅତିଥିଗଣ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ଉପକାରିତା ଓ ସ୍ୱାସ୍ଥ୍ୟଗତ ବିଷୟ ଉପରେ ଆଲୋକପାତ କରାଯାଇଥିଲା। କଳିଙ୍ଗା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, କତିଙ୍ଗା, ସୁଧିପଡ଼ା, ରିଷିଗୁଡ଼ା ଅଙ୍ଗନବାଡ଼ି କର୍ମୀମାନେ ଶ୍ରୀ ଅନ୍ନ ଅଭିଯାନର ବ୍ଲକ ସଂଯୋଜକ ସଚିଦାନନ୍ଦ ମାଝୀ, କର୍ମଚାରୀ ଭୂରିଶ୍ରବା ଦିଗାଲ, ସୁଭାଷ ଚନ୍ଦ୍ର ପ୍ରଧାନ, ମୀନାକ୍ଷୀ ନାୟକ, ସୁଧାକର ନାୟକ, ତୃପ୍ତିମୟ ମିଶ୍ର, ସୁପ୍ରିୟା ନାୟକ, ସଲିଟ ନାୟକ, ପ୍ରମେଶ ରାଜ ନାୟକ ଉପସ୍ଥିତ ରହିଥିଲେ। ଶ୍ରୀ ଅନ୍ନ ଅଭିଯାନର ବ୍ଲକ ପ୍ରୋଗ୍ରାମ କୋର୍ଡିନେଟର ସଚିଦାନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଭୂରିଶ୍ରବା ଦିଗାଲ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ।